देखा वर्तमान में पिताଙ୍କ ଅନୁମତି ନାହିଁ ମା ବନ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଥିଲେ ବଡ଼ ହେଲେ ତାଙ୍କୁ ପୂଜାର୍ଚ୍ଚନା କରିବାକୁ ହେଲେ ମାଙ୍କ ପାଖରେ ଆମକୁ ନାରୀ ମନ୍ଦାର ଆଉ ଗୋଟେ ନଡ଼ିଆ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆମେ ମାଙ୍କୁ ପୂଜା କରିବାକୁ ହେଲେ ନିହାତି ଭାବରେ ଆମକୁ ଫୁଲ ଦରକାର ଆଉ ଫୁଲକୁ ମାଳ ବାନ୍ଧି ମାଙ୍କ ଗଳାରେ ଆମକୁ ପିନ୍ଧେଇବାକୁ ପଡ଼ିବ। ସତରେ ରସାଲି ଫୁଲ ତଳି ମାଳ ଗୁନ୍ଥି ଯିବାଲ ସଧୀର ଫୁଲ ତଳି ମାଳ ଗୁନ୍ଥି ଯିବାଲ ସଧୀର ଆସଲ ବଉଳ ଆସଲ ମକର ଆସଲ ବଉଳ ଆସଲ ମକର ଯିବା ଚାଲ ଦେବୀ ମନ୍ଦିର ଆସଲ ବଉଳ ଆସଲ ମକର ଯିବା ଚାଲ ଦେବୀ ମନ୍ଦିର ଫୁଲ ତଳି ମାଳ ଗୁନ୍ଥି ଯିବାଲ ସଧୀର ଫୁଲ ତଳି ମାଳ ଗୁନ୍ଥି ଯିବାଲ ସଧୀର ଆସଲ ବଉଳ ଆସଲ ମକର ଯିବା ଚାଲ ଦେବୀ ମନ୍ଦିର ଆସଲ ବଉଳ ଆସଲ ମକର ଯିବା ଚାଲ ଦେବୀ ମନ୍ଦିର। ठाकुराने जगत जनाने बदली तहारा परी बदौली मासे कल्याणी अभय दायिनी बदल पड़ी ताहासे जननी ठाकुराने जगत जननी बदली तहारा परी बदौली अभय दायिनी विपदरे पड़िथिले ताहासे डरा प्रभातीरे पूजा करे जातिथिले बरा प्रभातीरे पूजा करे जातिथिले बरा आसल बहुरा आसल मकरा जीवा चाल देवी मन्दिर आसल बहुरा आसल मकरा जीवा चाल देवी मन्दिर। Thank you.
फुलं तुला सरियाची चला एकर से माँ बना देवी पर हमें पूजा चला करेगा ठीक अच्छी कळत ए के कोण कोण मागलेलं ए अप्पा आम्हाला कसं बरे काय मुलं आता तर मग मग असं काय बी नाही ना मध्यवारी लज्जा लागची ए मा देवाचे तू लाज करजा अरे अप्पा हाँ कथा ते काय भी खराब भाई बने तर नाही ना नाही सदा कळ चल सदा कळची अरे अप्पा हाँ ए तिथे पे कौन झालेला किचरी की कुछ करना नाही तर मारा कम काय बड़ी बात हाँ अरे अप्पा हाँ आहारे तुबा मनारा दिसता सुंदरा सतरे फुले फुले तुम्ही दिले है बाबानी अच्छा कहाँ लागिलो है सतरे मोरा जान दिए एकदा
ତମେ କ'ଣ କହୁଛ ବାପା ମୁଁ କାହା ପାଇଁ ସଜେଇ ହେଉନି ଲୋ ସତଲୋ ଜାଣିଛୁ ଲୋ ଆ ଜାଣିଛ କ'ଣ କଣ ହଉଛି ତମ ମନଟା ଜାଣିଛ ଆରେ କହୁନ ଆରେ ବାପା जुमरा नाई राती सारा sama kami kalani jalan sama bela-bela tadi amo kakuan ba kala ଏମିତିଆ ନାରୀମାନେ ଦେଖିବାକୁ ମିଳୁଛି ମୁଁ ତ ଏଇଠା କେବେ ଭାବୁ ବି ନଥିଲି ମୁଁ ଗୋଟିଏ ଭଡ଼ାଟିଆ ଗୁଣ୍ଡା ଆମ ପାଖରେ ତୋର କି କାମ ଅଛି ତମ ରୂପାଶକୁ ଦେଖି ସାରିଲା ପରେ ମୋ ହୃଦୟ ଭିତରେ ଯୋଉ ପ୍ରେମ ନିଆଟା ଚାଲୁଛି ତାକୁ ନିଭାଇବା ପାଇଁ ଆସିছিল ତୁମକୁ ଗୋଟେ ମାଧ୍ୟମ ବନେଇବା ପାଇଁ ମାନେ ତମେ କ'ଣ କହୁଛ ତମେ ବୋଲି ଜାଣିନା କାହା ଆଗରେ ତମେ କ'ଣ କହିଯାଉଛ ତୁମେ କିଏ କି ମୁଁ କିଏ ଯଦି ଜାଣିବ ତାହେଲେ ତମ ପାଦ ତଳିରେ ମାଟି ଖସିଯିବ ତୁମେ ମୋତେ ପାଗଳି ହେଇଯାଇଛ ମାନେ Hey, Big Baton, ତୁ କହି ଜାଣିନୁ ଭାଇ ବିଗ୍ ପ୍ରଧାନ
କାହାକୁ ଜାଣିନି ଏ ବିପଦ ରହିଥିଲା ଖାଅ ତା ପାଦ ତଳୁ ମାଟିଟା ଖସିଗଲେ ଦେଖ ମୁଁ ହେଉଛି ଏ ପ୍ରତାପଗଡ଼ ରାଜ୍ୟର ରାଜା ପ୍ରତାପ ସିଂହଙ୍କର ଏକମାତ୍ର ଲୀଳାଶ୍ରୟ ନାମ ମୋର ସୁରଭି। ତାହେଲେ ଖେଳଟା ଲାଭନି ଜମି ଯିବ କ'ଣ କରିବାକୁ ଚାହୁଁଛ? ଅଧିବାକୁ ଚାହୁଁଛି ତୁ ଆସ ମୋ ସାଙ୍ଗରେ ରାସଲୀଳା କରିବେ ଚୁପ୍ କର ମୂର୍ଖ। ବାମନ ହେଇ ଆକାଶରେ ଚନ୍ଦ୍ରମା ପାଠ ପଢ଼ିବାକୁ ଚେଷ୍ଟା କରୁଛ? ଦିନ ବେଳା ଏ ସ୍ୱପ୍ନ ଦେଖିବା ବନ୍ଦ କର, ବନ୍ଦ। ହ୍ୟାଲୋ ଭଲରେ ବୁଝାଉଛି ତୁମେ ମୋ କଥାରେ ମାନି ଯାଅ ଆଜି ପରିଣାମ ଭୟଙ୍କର ହୋଇପାରେ ତମେ ମାନିଲେ ଆମ କଥାରେ, ନହେଲେ ତମର ପରିଣାମ କିଛି ଭଲ ହେବାର କହିଦେଉଛି। ଦିନେ ସପନ ଦେଖୁଛ ତମେ ସପନ ଦେଖୁଛୁ ସାହସ କରୁଛ ତମେ ସପନ ଦେଖୁଛ ତମେ ସାହସ କରୁଛ ତମେ ଏତେ ଅସଭ୍ୟ କଥା କହୁଛ ମତେ ଏତେ ଅସଭ୍ୟ କଥା କହୁଛ ଦେଖ ତମେ କାହିଁକି ଏମିତି କରୁଛ? ନୀଳ ଆକାଶ ହୋଇଛି ଜହ୍ନ ପାଇପାରିବ କି ସେ ବାମନ ତମ ଚରିତ୍ର ସଠିକ ନାହିଁ ମତେ ଆଶା କରିଛ ନୀଳ ଆକାଶ ହୋଇଛି ଜହ୍ନ ପାଇପାରିବ କି ସେ ବାମନ ତମ ଚରିତ୍ର ସଠିକ ନାହିଁ ମତେ ଆଶା କରିଛ କି ନାହିଁ ଜାଣି ଗଲେ ଏହି କଥା କାଟିଦେବେ ସେ ତୁମ ମଥା ଜାଣି ଗଲେ ଏହି କଥା କାଟିଦେବେ ସେ ତୁମ ମଥା ଏମିତିକେ ଜନ୍ମ ବି ହେଇନି ମୂର୍ଖ ଏତେ ଅସଭ୍ୟ କଥା କହୁଛ ମତେ ମାରିକି ଏତେ ଅସଭ୍ୟ କଥା କହୁଛ କଣ ମାରିକି ମତେ ପାଇବା ପାଇଲେ ଦୟାକରି ମୋ ହାତ ଯୋଡ଼ିଲେ ମୁଁ ଚାଲି ଯାଅ ଆଲେ ତୁମେ ମନ କଥାରେ ରାଜି ନହ ଦେଖ
प्रताप वचन रूप शैतान रूप